ଏଠି ଘଣ୍ଟା ହେଲେ ଏଗୁଡ଼ା ସାଙ୍ଗରେ କ'ଣ କଥା ହୁଅନ୍ତୁନି? ସାର ଗୋଟେ ବୁଢ଼ୀ ଅଛି ବୋଲି ଜାଣିଛୁ ନା ନାଇଁ? ମ୍ୟାଡାମ ନମସ୍କାର। କେଇ ଥର ନମସ୍କାର ପକେଇବୁ କି? ଆପଣଙ୍କୁ ଭଲ ଲାଗୁନି, ଆପଣ ରଖିଲା ବେଳେ ସେଟା କରିବା କଥା। ମୋ ଚାଲିଚଳନ ଭଲ ଲାଗୁନି, ଆପଣ ମୋତେ ରଖି ନଥାନ୍ତେ। ରଖି ସାରିଲା ପରେ ଏମିତି ବିହେଭ କରିବା କଥା? ସାରଙ୍କର ବିହେଭ ଆପଣଙ୍କ ବିହେଭ ଭିତରେ ବହୁତ ହେଲେ ଏବେ ଡିଫରେନ୍ସ। ନାଇଁ ନାଇଁ ସେଇଟା ତ ରହିବ, କାହିଁକି ନା ଘରର ମୁରବୀ ମୁଁ ଯଦି ଭଲ ଭଲ ହେଇଛି ସବୁ ହଲିଯିବ ନା। ବାସନ୍ତ ମାଜିଦବୁ ହେଲା, ହାଣ୍ଡି ମାଜିକୁ ଉଗୁଡ଼େଇ ଦବୁ।